ଜଣେ ଆକାଉଣ୍ଟରେ ଟଙ୍କା ଡିପୋଜିଟ୍ କରି ଚାଲିଥିଲା, ଆଉ ଜଣେ ଟଙ୍କା ଉଠାଇ ଚାଲିଥିଲା। ଡିପୋଜିଟ୍ କରି ଚାଲିଥିବା ବ୍ୟକ୍ତି ଆଧାର ସଂଯୋଗ ପାଇ ଯାଇଥିବା ବେଳେ ତାଙ୍କ ଏକାଉଣ୍ଟରୁ ଟଙ୍କା ଗାଏବ ହୋଇ ଚାଲିଥିବା ଜାଣିବାକୁ ପାଇଥିଲେ। ଘଟଣା ଘଟିଛି ନୂଆପଡ଼ା ଟୋକ୍ଲା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଶାଖାରେ। ସମାନ ନାଁ, ସମାନ ଆକାଉଣ୍ଟ ନମ୍ବର, ଜଣେ ଡିପୋଜିଟ୍ କରୁଥିଲା, ଅନ୍ୟ ଜଣେ ଉଠାଇ ଚାଲିଥିଲା। ନୂଆପଡ଼ାରେ ଏମିତି ଏକ ଘଟଣା ସାମ୍ନାକୁ ଆସିଛି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଟୁକ୍ଲା ଶାଖାରେ ଖାତା ଖୋଲିଥିଲେ ଦୁଇ ଜଣ କନକ ବେହେରା। ଉଭୟଙ୍କୁ ନାଁ ସହ ସମାନ ଏକାଉଣ୍ଟ ନମ୍ବର ମଧ୍ୟ ଦିଆଯାଇଥିଲା। ଏହାର ସୁଯୋଗ ନେଇ ଜଣେ ଡିପୋଜିଟ୍ କରି ଚାଲିଥିବା ବେଳେ ଅନ୍ୟ ଜଣେ ପାସ୍ବୁକ୍ରୁ ଟଙ୍କା ଉଠାଇ ଚାଲିଥିଲା। କନକଙ୍କ ଏକାଉଣ୍ଟ ନମ୍ବର ସହ ଆଧାର ସଂଯୋଗ ପାଇଁ ଯାଇଥିବା ବେଳେ ତାଙ୍କର ଜଣେ ସମ୍ପର୍କୀୟ ଏହା ଜାଣିବାକୁ ପାଇଥିଲେ। ତାଙ୍କ ଏକାଉଣ୍ଟରୁ ନଗଦ 28,000 ଟଙ୍କା ଉଠାଯାଇଥିବା ବ୍ୟାଙ୍କ କର୍ମଚାରୀ କହିବା ପରେ ଘଟଣା ସାମ୍ନାକୁ ଆସିଥିଲା। 50,000 ମଧ୍ୟ ଏହି ଖାତାରୁ ସମାନ ନାମଧାରୀ ଅନ୍ୟ ବ୍ୟକ୍ତି ଜଣକ ଟଙ୍କା ଉଠାଇ ଚାଲିଥିଲେ। ତେବେ ଭୁଲ ବଶତଃ ଏପରି ହୋଇଥିବା ବ୍ୟାଙ୍କ ମ୍ୟାନେଜର ସ୍ୱୀକାର କରିଛନ୍ତି। ଅଭିଯୋଗକାରୀଙ୍କ ଖାତାରୁ ପୂର୍ବରୁ ଉଠାଯାଇଥିବା ସମସ୍ତ ଟଙ୍କା ତାଙ୍କୁ ଫେରାଇ ଦିଆଯିବ ବୋଲି ମ୍ୟାନେଜର ପ୍ରତିଶ୍ରୁତି ଦେଇଛନ୍ତି। ଯୋଉ କନକ ଭରା ଦି ଜଣ ଅଛନ୍ତି, ଭୁଲବଶତଃ ଜଣଙ୍କ ପାସ୍ବୁକ୍ରୁ ଅନ୍ୟ ଜଣଙ୍କୁ ପେମେଣ୍ଟ ହେଇଯାଇଥିଲା। ଯେତେବେଳେ ଆସି କାଉଣ୍ଟର ସେ କନକ ଭରା ଅନ୍ୟ ଜଣ କନକ ଭରା ଦୁସର କନକ ଭରା ମତେ କହିଲା, ମୁଁ ତାକୁ କାଉଣ୍ଟର ଯାଇକି ତାକୁ କଲେକ୍ସନ କରିକି ପଇସା ରିଟର୍ଣ୍ଣ କରିଛି। ତାର ପୂର୍ବରୁ ଆଉ ଥରେ 8,000 ତାଙ୍କର ଏପଟ ସେପଟ ହେଇଥିଲା, ସେଟା ମୁଁ ତାକୁ କଥା ଦେଇଛି। ଅନ୍ୟ କନକ ଭରାର ପାସ୍ବୁକ୍ ମୁଁ ବର୍ତ୍ତମାନ ରଖିଛି, ଆଧାର କାର୍ଡ ବି ରଖିଛି, ତାକୁ ସେ ଜମା କଲା ପରେ ତାର ପାସ୍ବୁକ୍ ଫେରାଇ ଦେବି। ଜଣେ ଜମାକାରୀ ଖାତା ଖୋଲିବା ବେଳେ ତାଙ୍କର ନାଁ, ଠିକଣା, ଦସ୍ତଖତ ଏବଂ ଫଟୋ ଭେରିଫିକେସନ ହୋଇଥାଏ। ସମାନ ଭାବେ ଟଙ୍କା ଉଠାଇବା ବେଳେ ମଧ୍ୟ ଏହାର ଯାଞ୍ଚ ହୋଇଥାଏ। ଏଠାରେ ପ୍ରଶ୍ନ ଉଠୁଛି, ଦୁଇ ଜଣଙ୍କୁ ଗୋଟିଏ ଏକାଉଣ୍ଟ ନମ୍ବର କିଭଳି ଦିଆଗଲା? ଜଣଙ୍କ ଏକାଉଣ୍ଟରୁ ଅନ୍ୟ ଜଣେ ଟଙ୍କା ଉଠାଇବା ବେଳେ କାହିଁକି ତଥ୍ୟ ଯାଞ୍ଚ କରାଯାଉନଥିଲା? ନୂଆପଡ଼ାରୁ ଆଦିତ୍ୟ ମହାଉତିଙ୍କ ରିପୋର୍ଟ, ନ୍ୟୁଜ୍ ଅନ୍ ଓଡ଼ିଶା।